आंटी एक मस्ताना खाइले एक क्रिस्पी भी खाइले एबे कोन करिवे अंडा रे एबे एक समोसा करिवा एक समोसा आंटी जनरली जो समोसा आ बा सिंगडा आमे जो खाऊ सेथरे छडा हुए जनरली आ मैदा पड़े आलू पड़े पूरा ऑयल बहुत भर्ती थाए किंतु आंटी को जो रेसिपी मु एबे जानिली सेथरे ना पड़िबो मैदा ना आलू पड़िबो आ गोटे मेन पॉइंट हला कि सेथरे छणा हबनी केमती कोन हबो चालो तो देखिया कना मो मन रे बहुत क्वेरी रही छी आंटी बिना छणा रे समोसा टिके अखाड़वा लागुची खाली अंडा रे में तो करिबा बहुत सहज पिला मानक पे बहुत भलो देखो आज सिख चलो हां करिबा एबे ता पे रखछ अंडा बटर रखिछे मैदा टिके रखिछे खीर रखिछे आ जीरा लंका गुंडा जेंदी भजा पई कि आ ता पे ग्रीन मटर टिके रख टमाटर टिके तो धनिया पत्र कंचा लंका एबे टिके प्याज टिके काटि देबा छोटे छोटे करि प्याज टिके काटि देबा कारण भाजीबा पई जो मसलाटा पई कि टिके भजा प्याज टिके दरकार बहुत सहज कि किए जी आसिले भी देवाई सब रेडी कर रखीच गोटे मिनिट्रे भी हो आमर एबे गैस ऑन करके आमे गरम कला भितरे आकु गोटे मिनिट्रे आपण एक समोसा खाई परिबे ट्राई करंतु निश्चय मु तो आरंभ कलिनी आंटी को सहित मिसी आमे ए जो अंडा दोचे आर हळदिया पाटा और धळा पाटा अलग अलग कर दबा आमे तो हळाटा यूज करिबा हां धळा अलग हबो हळदिया अलग तो बहुत यूज हम एबे पैन गरम हो गला आमे भुजिया टाइप तैयार करवा हाँ जो मसलाटा करप टे तेल देदेब आम आलु दौने मसला दौने किसी पर पकाने केवल पिज टमाटो ग्रीन मटर ते आम हाँ समोसार मसला हाँ समोसा मसलाटा यहीटा ही हम हलदिया पाट मसलाटा ग्रीन मटर दबा पिज टमाटो टमाटो दि गोटे कंचा लंका दबा ସବୁବେଳେ ପିଆଜଟା ଯେତେ ଛୋଟ ଛୋଟ କରିବ ଛୋଟ ହେଲେ କ'ଣ ବହୁତ ଭଲ ରହିବ ନର୍ମାଲି ବଡ଼ ବଡ଼ କରି କାଟିଦେଲେ ଇଚ୍ଛା ନଥାଏ କାମ କଲାବେଳକୁ ବଡ଼ ବଡ଼ କରି କାଟିଦେଲେ ସେଟା ଟେଷ୍ଟ ଆସେନି ଏଇଟା ଟିକେ ଛୋଟ ଛୋଟ କରିଦେଲେ ବହୁତ ଭଲ ହେବ ଦେଖ ମଟରଟା ଦିଅ ଆଜିକାଲି ତ ଫ୍ରୋଜନ୍ ବି ମିଳୁଛି ତାକୁ ଟିକେ ଆମେ ଏମିତି ମାସ୍କ କରିଦେବା ନାଲି ନୀଳ ଧଳା ପୁରା ଏକଦମ ଗ୍ରୀନ୍ ଦେଖାଯାଉଛି ଆଉ ଅଣ୍ଡାରେ ଦେଲେ କେମିତି ଲାଗିବ ଆସିଯିବ ପୁରା କଲରଫୁଲ୍ ହେଇଯିବ ଦେଖ ଟିକେ ଲୁଣ ଦେଇଦେବା ଏଥିରେ ଆମେ କିଛି ଦେଉନେ ଦେଖ ଜିରା ଗୁଣ୍ଡ ଏଇ ବହୁତ କମ୍ ଖାଲି ମସଲା ପାଇଁକି ବାସ୍ନା ପାଇଁକି ଜିରା ଗୁଣ୍ଡ ଟିକେ ଏଇଟା ଧନିଆ ଗୁଣ୍ଡ ଏଥିରେ ଟିକେ ଡାଲଚିନି ଗୁଣ୍ଡ ଦେଇଦେବା ଚାମଚ ଟିକେ ଦେଇଦେବ ଯେମିତି ଭୋଜି ଆମେ ତ ଜିରା ଆଉ ଧନିଆର ବାସ୍ନାଟା କମିଗଲା ବର୍ତ୍ତମାନ ବାସ୍ନା ଜାଣିପାରୁଥିବ ଏବେ କମିଗଲା ଏବେ ହଳଦିଆ ପାଟଟା ଦେଇଦେବା ଆମର ମସଲା ପ୍ରାୟ ହେଇଗଲାଣି ଗୋଟେ ଧନିଆ ପତ୍ର ଖାଲି ବାସ୍ନା ପାଇଁ ଧନିଆ ପତ୍ର ଟିକେ ଦେଇଦେବା ସେଇଠି ଆମେ କାଟିକିରି ସାଙ୍ଗେ ସାଙ୍ଗେ ପକାଇ ଦେଇପାରିବା ହଁ ଏଇଟା ହେଇଗଲା ମସଲା ଆମର ପ୍ରସ୍ତୁତ ହେଇଗଲା ଏବେ ଆମେ ଗୋଟେ ଛୋଟ ପାତ୍ର ଦେବା ସମୋସାରେ ତିଆରି ପରେ ନର୍ମାଲି ପାଣି ମରାଯାଏ ଯେଉଁ ସମୋସା ଫୋଲ୍ଡ କଲାବେଳକୁ ଜାଣିଥିବ ଏ ଯେହେତୁ ଆମେ ଅଣ୍ଡାରେ କରୁଛେ ଅଣ୍ଡାଟାରେ ପାଣି ଦେଲେ ଫୋଲ୍ଡ ହେଇପାରିବ ନାହିଁ ସେଥିପାଇଁ ଆମେ ଗୋଟେ ଅଠା ଟାଇପ୍ର କରିବା ଯେଉଁଟାକି ହ୍ୱାଇଟ୍ ସସ୍ ହେଲା ହ୍ୱାଇଟ୍ ସସ୍ କଲେ ସେଇଟାକୁ ଆମକୁ ସେଇ ଅଣ୍ଡାରେ ଲେୟାର୍ରେ ମାରିପାରିବା ହ୍ୱାଇଟ୍ ସସ୍ ପାଇଁକି ଟିକିଏ ମଇଦା ଦେଇଦେବା ବହୁତ କମ୍ ଗୋଟେ ଚାମଚ ମଇଦା ବଟର ହଁ ବଟର ଟିକେ ଦେବା ଏଇ ଦେଖ ମଇଦା ଆଉ ବଟରଟା ଭାଜି ହେଇଗଲାଣି ଏଥିରେ ଆମେ ଟିକିଏ କ୍ଷୀର ଦେଇଦେବା ଏଇଟା ହେଲେ କ'ଣ କି ସ୍ମେଲ୍ ହେବ ନାହିଁ ହଁ ଏବେ ମଇଦା ପାଟଟାକୁ କରିବା ଯେଉଁଟାକି ମୁଖ୍ୟ ସମସ୍ୟା ଧରିବାର ମୁଖ୍ୟ କାମ ଯେଉଁ ମଇଦାର ଲେୟାରଟା ହୁଏ ତା ଭିତରେ ସିରପଟା ପଡ଼େ ଆଣ୍ଟି ସେ ମଇଦା ଜାଗାରେ ଅଣ୍ଡାର ହ୍ୱାଇଟ୍ ପାର୍ଟଟାକୁ ୟୁଜ୍ କରୁଛନ୍ତି ଦେଖ ଏଇଟାକୁ ଆମେ ଖାଲି ଯେଉଁ ବେସ୍ ପାର୍ଟଟା ଏଇଟାକୁ କରାହେଉଛି ହଁ ସମୋସା ତିଆରି କଲାବେଳକୁ ଗୋଟେ ପୁରୀଟିଏ କରାହୁଏ ତାକୁ କଟା ହେଇଯାଏ ଆକୁ ଏମିତି ଏବେ କାଟି ଦେଇପାରିବା ହେଲା କାଟିଲା ପରେ ଆମେ ସମୋସା ତିଆରି କରିବା ଆଇଡ଼ିଆ ଆସିଗଲାଣି ଟିକେ ଟିକେ କାହିଁକିନା ସେ ଯେଉଁ ବୁଝିଗଲି ଆପଣ ସେଇ ଅଣ୍ଡା ଆମ୍ଲେଟ୍ଟା
ତାର ଯୋଉ ଲେୟାରଟା କରି ତାକୁ ହାଫ କରି ତାକୁ ଷ୍ଟଫ ବନେଇ ଦେବା ସେ ଯୋଉ ଷ୍ଟଫଟା ବନେଇଲା ବେଳକୁ ଯୋଉଟା ଦରକାର ସେଥିପାଇଁ ଏ ହ୍ୱାଇଟ୍ ସସ୍ଟା ଦରକାର ଗ୍ୟାସ୍ ବନ୍ଦ କରିଦିଅ ଆମର ହେଇଗଲାଣି ତମେ ଶିଖିଗଲ ଏଇଟା ହେଲା ମଇଦା ପାଟ ମଇଦାର କାମ ଦେବ ଶିଖିଲିଣି ଆପଣମାନେ ବି ଦେଖୁଥାନ୍ତୁ କେତେ କ୍ରିଏଟିଭିଟି ଆଣ୍ଟି ୟୁଜ୍ କରୁଛନ୍ତି ଗରମ ଅଛି ଟିକେ ଥଣ୍ଡା କରିକିରି ଆଖରେ ଦୁଇ ଭାଗ କରିଦେବା ଆମର ଗୋଟେ ପାର୍ଟ ଧରିଦେଲେ ମଇଦାରେ ଏମିତି କରିକିରି ଧରନ୍ତି ଧରିଲା ପରେ ଏଇଟାକୁ ଏଇଟାକୁ ଫୋଲ୍ଡ କରିଦେବା ଦେଖ ଆମେ ଏଇଠି ଅଠାଟା ଲଗାଇବା ଯେହେତୁ ଆମର ଅଣ୍ଡାଟା ରହୁଛି ଆଉ ହ୍ୱାଇଟ୍ ରହିଲା ଏଇଟା ଜଣାପଡ଼ିବନି ଦେଖିଲ ଏଇଟା ସୁନ୍ଦର ଭାବରେ ହେଲା ଆ ଭିତରେ ଆମେ ସିଙ୍ଗଡ଼ାର ଷ୍ଟଫଟା ପୁରେଇଦେଲେ ଆଉ ଉପରେ ଆମେ ଏମିତି ଦେଇଦେବ ଯେମିତି ପାଣି ଲଗା ହୁଏ ସିଙ୍ଗଡ଼ା ମାନଙ୍କରେ ସେମିତି ଆମେ ପାଣି ଦେଇଦେବ ଲଗାଇଦେବା ହଁ ଅଠାଟା ଅଠା ନାହିଁ ସେଇଟା ହ୍ୱାଇଟ୍ ସସ୍ ହ୍ୱାଇଟ୍ ସସ୍ ହେଲା ଏଇଟା ହ୍ୱାଇଟ୍ ସସ୍ ତମେ ବାହାର ସମୋସା ଠାରୁ ଏଇଟା କିଛି କମ୍ ଦେଖାଯିବ ନାହିଁ ଦେଖ ଏଇଟା ଟେଷ୍ଟ କରି ଖାଅ କେମିତି ସିଙ୍ଗଡ଼ା ତ ହାତରେ ଖାଇବାକୁ ପଡ଼ିବ ନା ଚାମଚ ଦେବି ନାଇଁ ମୁଁ ହାତରେ ଖାଇଦେବି ଆଚ୍ଛା ଟେଷ୍ଟ କର କେମିତି ଲାଗୁଛି ସମୋସା ହଁ ଷ୍ଟଫ୍ଟା ଆଣ୍ଟି ବହୁତ ଏକ୍ସିଲେଣ୍ଟ ହେଇଛି ଆଉ ଆପଣ ମୁଁ କିଛି କହିବା ଆଗରୁ ଆପଣ ଖାଲି ଗୋଟେ କଥା କହୁଛି ଆଣ୍ଟି ଯୋଉ କ୍ରିଏଟିଭିଟି ୟୁଜ୍ କରିଛନ୍ତି ଏଗ୍ରେ ସମୋସା କରିଛନ୍ତି ଆଉ ସେଇ ଏଗ୍ରେ ହିଁ ଷ୍ଟଫ୍ କରିଛନ୍ତି ଆପଣମାନେ ଏନ୍ଜୟ କରନ୍ତୁ ଖାଇବାଟା ଦେଖନ୍ତୁ କିନ୍ତୁ ନିଜେ ଘରେ ଟ୍ରାଏ କରନ୍ତୁ ଆଉ ତା ସହିତ ଦେଖି ନିଅନ୍ତୁ କ୍ୱିକ୍ ରିକ୍ୟାପ୍ ଏକ୍ ସମୋସା ପାଇଁ ଆବଶ୍ୟକୀୟ ସାମଗ୍ରୀ ଅଣ୍ଡା ଟମାଟୋ ପିଆଜ କଞ୍ଚା ଲଙ୍କା ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଡାଲଚିନି ଗୁଣ୍ଡ ବଟର ଲୁଣ ସ୍ୱାଦ ଅନୁଯାୟୀ ପ୍ରଥମେ ହ୍ୱାଇଟ୍ ସସ୍ ତିଆରି କରିବା ପ୍ରଣାଳୀ ଗୋଟିଏ ଚାମଚ ମଇଦାରେ ବଟର ଗୋଟିଏ ଚାମଚ ମିଶାଇ ଭାଜି ଦିଅନ୍ତୁ ତାପରେ ଅଳ୍ପ କ୍ଷୀର ପକାଇ ରାନ୍ଧି ଦିଅନ୍ତୁ ଏକ୍ ସମୋସା ପାଇଁ ପ୍ୟାନ୍ ଗରମ କରି ଅଳ୍ପ ତେଲ ପକାନ୍ତୁ ତାପରେ କଞ୍ଚା ଲଙ୍କା କଟା ପିଆଜ କଟା ଟମାଟୋ ଗ୍ରୀନ୍ ମଟର ପକାଇ ଭାଜି ଦିଅନ୍ତୁ ତାପରେ ସ୍ୱାଦ ଅନୁସାରେ ଲୁଣ ଜିରା ଗୁଣ୍ଡ ଅଧ ଚାମଚ ଧନିଆ ଗୁଣ୍ଡ ଅଧ ଚାମଚ ଅଳ୍ପ ଡାଲଚିନି ଗୁଣ୍ଡ ପକାଇ ଭାଜନ୍ତୁ ଶେଷରେ ଅଲଗା ରଖିଥିବା ଅଣ୍ଡା କେଶରକୁ ମଧ୍ୟ ଫେଣ୍ଟି ଏଥିରେ ପକାଇ ଭୁଜିଆ ଭଳି ଭାଜି ଦିଅନ୍ତୁ ଅଣ୍ଡାର ଧଳା ଅଂଶକୁ ଆମ୍ଲେଟ୍ କରିଦିଅନ୍ତୁ ତାକୁ ଦୁଇ ଭାଗ କରି ସମୋସା ଆକାରର କରନ୍ତୁ ତା ଭିତରେ ଭଜା କେଶର ମସଲା ଦେଇ ହ୍ୱାଇଟ୍ ସସ୍ରେ କଡ଼ଗୁଡ଼ିକୁ ବନ୍ଦ କରିଦିଅନ୍ତୁ ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ଏକ ସମୋସା ଆଣ୍ଟି ଆଜି ତ ପୁରା ସମର ଭେକେସନ୍ ର ଯୋଉ ଚଟପଟା ଖାଇବାର ରେସିପି ଜାଣିଲି ଆହୁରି କିଛି ଜାଣିବି ପୁଣି ଆଉ ଥରେ କମଳା ଆଣ୍ଟିଙ୍କ ସହିତ ଦେଖା ହେବା ଆଉ ଜାଣିବା କିଛି ତାଙ୍କର ନୂଆ ଏକ୍ସପେରିମେଣ୍ଟ ଦେଖିବା ଆଉ କିଛି ନୂଆ ଟ୍ୱିଷ୍ଟ ବି ଦେଖିବା ସମୟ ହେଉଛି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ନମସ୍କାର